ସେମାନେ ଦୁନିଆ ଦେଖିନାହାନ୍ତି, କିନ୍ତୁ ସୁଲଳିତ ଗୀତର ଯାଦୁରେ କିଣିଛନ୍ତି ଶ୍ରୋତାଙ୍କ ହୃଦୟ। ସେମାନେ ଚମକୁଥିବା ସହର ଦେଖିନାହାନ୍ତି, ହେଲେ ନିଜର ଅନ୍ଧାର ଆଖିରେ ବୁଝିଛନ୍ତି କାହାରି ଦୟା କିମ୍ବା ଅନୁକମ୍ପାରେ ନୁହଁ ବରଂ ସ୍ୱାଭିମାନର ସହିତ ବଞ୍ଚିବାର କୌଶଳ। ଇଚ୍ଛା ଥିବାରୁ ସେମାନଙ୍କ ହାତକୁ ଆସିଛି ଉପାୟ। କଟକ ଜିଲ୍ଲା ଆଠଗଡ଼ ଜେମାଦେଇପୁର ଗ୍ରାମକୁ ଠିକଣା କରି 12 ଜଣ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଯୁବକ ସଙ୍ଗୀତକୁ ସାହାରା କରି ଗଢ଼ିଛନ୍ତି ନିଆରା ଏକ ଗୋଷ୍ଠୀ। ଲୋକଙ୍କୁ ଭଜନ ଶୁଣାଇ ଆଧ୍ୟାତ୍ମିକ ଚେତନା ସହିତ ମନୋରଞ୍ଜନ କରିବାର ରହିଛି ଏହି ଗୋଷ୍ଠୀର ଲକ୍ଷ୍ୟ। ଦିନେ ଏମାନେ ପରସ୍ପରଠାରୁ ଅଚିହ୍ନା ଥିଲେ, ଆଜି ସେମାନେ ଗୋଟିଏ ପରିବାରର ସଦସ୍ୟ ଭଳି ମିଳିମିଶି ଚଳୁଛନ୍ତି। କିଏ ସୁଲଳିତ ସ୍ୱରର ଯାଦୁରେ ଦର୍ଶକଙ୍କୁ ତଲ୍ଲୀନ କରୁଛି, ତ କିଏ ତବଲାରୁ ସୃଷ୍ଟି କରୁଛି ତାଳର ନିନାଦ। ରାସ୍ତା ପାର୍ଶ୍ୱରେ ନିଜର ସଙ୍ଗୀତ ପ୍ରଦର୍ଶନୀର ବିଜ୍ଞପ୍ତି ଜରିଆରେ ଏବେ ସେମାନେ ଖୋଜୁଛନ୍ତି ବଡ଼ ମଞ୍ଚ। ସରକାରୀ ସୁବିଧା ମିଳିଲେ ଏମାନେ ଆଗକୁ ଯିବେ ବୋଲି କହିଛନ୍ତି ଶ୍ରୋତା। ସେମାନେ ପ୍ୟାଡ଼ି ବହୁତ ଭଲ ବଜାଉଛନ୍ତି, ଗୀତ ବି ଭଲ ବଜାଉଛନ୍ତି, ସେମାନଙ୍କର ଗୋଟେ କଳା ଅଛି ତାଙ୍କ ଦେହରେ। ଭଗବାନଙ୍କ ସେତିକି ଆଶୀର୍ବାଦ ଥିବାରୁ ସେମାନେ ଦିବ୍ୟାଙ୍ଗ ହେଇକି ଅନ୍ଧ ହେଇକି ବି ଏଭଳି ଗୀତ, ଭଲ ଲୋକ ବି ଏଭଳିଆ ଗୀତ ଗାଇପାରିବେ ନାହିଁ। ସେ ଯେଉଁଭଳିଆ ଗୀତ ଗାଉଛନ୍ତି, ଆମର ଆଖି ଥାଇକି ଆମେ ସେଭଳିଆ ଗୀତ ଠାକୁରଙ୍କ ବୋଲିପାରିବା ନାହିଁ। ପ୍ରଭୁ ଜଗନ୍ନାଥଙ୍କୁ ସାହା ହୁଅନ୍ତୁ। ତ ଏମିତି ତ ବହୁତ ଜାଗା ଗଲୁଣି, ଆଉ ଚାଲିଛି ଠାକୁରଙ୍କ ଦୟାରୁ ଆଉ। ବହୁତ ମାନେ ରେସ୍ପନ୍ସ ମିଳୁଛି, ବହୁତ ଲୋକ ମାନେ ଇଏ କରୁଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି ବି, ସହଯୋଗର ହାତ ବି ବଢ଼ାଉଛନ୍ତି ବହୁତ ଲୋକ। ସମ୍ମାନର ସହିତ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି ଦୃଷ୍ଟିବାଧିତ, ବଡ଼ ମଞ୍ଚକୁ ଅପେକ୍ଷା ନକରି ରାସ୍ତା କଡ଼ରେ ପ୍ରଦର୍ଶିତ କରୁଛନ୍ତି ପ୍ରତିଭା। ବାହାଘର, ବ୍ରତଘର, ଜନ୍ମଦିନ ଭଳି ସାମାଜିକ ଅନୁଷ୍ଠାନଗୁଡ଼ିକରେ ଗୀତ ଗାଇବାର ସୁଯୋଗ ପାଇଁ କରୁଛନ୍ତି ଧ୍ୟାନ ଆକର୍ଷଣ। ଦଳରେ ବିଭିନ୍ନ ଜିଲ୍ଲାର ଦୃଷ୍ଟିବାଧିତ କଳାକାର ଯୋଡ଼ି ହୋଇଛନ୍ତି। ସମସ୍ତେ ସୁନ୍ଦର ଗୀତ ଗାଇବା ସହିତ ଜାଣନ୍ତି ବାଦ୍ୟଯନ୍ତ୍ର ପରିବେଷଣ। ଲାଇଟ୍, ସାଉଣ୍ଡ ଓ ସଜ୍ଜିତ ମଞ୍ଚ ପାଇବା ପୂର୍ବରୁ ସହରର ରାସ୍ତା କଡ଼ରେ ଏମାନେ ପରିବେଷଣ କରୁଛନ୍ତି ସଙ୍ଗୀତ। ଗୀତ ବଦଳରେ ପ୍ରାପ୍ୟର ଦାବି ନାହିଁ। ମଞ୍ଚ ସାମ୍ନାରେ ଦାନପାତ୍ର ରଖି ଶ୍ରୋତାଙ୍କ ଇଚ୍ଛା ଉପରେ ଛାଡ଼ି ଦେଇଛନ୍ତି ପ୍ରତିଦାନର ମୂଲ୍ୟାଙ୍କନ। ଶ୍ରୋତା ବି ନିରାଶ କରୁନାହାନ୍ତି, ଦାନପାତ୍ରରେ ପଡ଼ିଥିବା ଅର୍ଥରେ ଗାଡ଼ି ଭଡ଼ା, ଖାଦ୍ୟପେୟ ଖର୍ଚ୍ଚ ଭରଣା ହୁଏ। ଦାନ ମାଛ ଆମେ ଏଇଥିପାଇଁ ରଖୁଛୁ, ଆମର ଗାଡ଼ି ହେଉଛି ଭଡ଼ା, ସାଉଣ୍ଡ ଭଡ଼ା, କେଉଁଦିନ ପଇସା ହୁଏ ନ ହୁଏ ସେଇଟା ତ ଅଲଗା କଥା। ଆମେ କିଛି ଅଂଶର ପଇସା ତ ବଞ୍ଚିଗଲେ ଆମ ପିଲାମାନେ ଖାଇବା ପିଇବା ରହିବା ସେଇଟା ଆରେଞ୍ଜମେଣ୍ଟ ହେଇପାରେ, ସେଥିପାଇଁ ଆମେ ରଖିଥାଉ। ଠିକ୍ ସେ 6-7 ମାସ ରୁପିଆ ଆମକୁ ଷ୍ଟାର୍ଟ ହେଉଛି, ଆମ ଟୋଟାଲ 12 ଜଣ। ଆହୁରି କିଛି ଡିଫରେନ୍ସ ଆଣିଛୁ ଯେଉଁଟାକି ଓଡ଼ିଶାରେ ପ୍ରତ୍ୟେକଟି ଜାଗାରେ ତ କରୁଛୁ ସବୁବେଳେ, ଓଡ଼ିଶା ବାହାରକୁ ଯଦି ଆମେ ଯିବା ପାଇଁ ଚାହୁଁଛୁ, ଓଡ଼ିଶା ବାହାରେ ଯଦି କିଛି ପବ୍ଲିକ୍ସମାନଙ୍କୁ ସାହାଯ୍ୟ ସହଯୋଗ ଆସେ ତାହେଲେ ଓଡ଼ିଶା ବାହାରେ ବି କିଛି ଭଜନ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଚାହୁଁଛୁ। ଜୀବନର ଅନ୍ୟ ନାମ ସଂଘର୍ଷ। ଏହି ସଂଘର୍ଷ ଭିତରେ ବି ପୁଷ୍ପାଞ୍ଜଳି ଭଜନ ସନ୍ଧ୍ୟା ଶୁଣାଇଛନ୍ତି ନିର୍ମାଣର ସତ ସମ୍ଭାବନା। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।